କୁମାରୀ ମୁଁ କ'ଣ କହୁଥିଲି କି ସମୟ ଅତିବାହିତ ହୋଇଗଲାଣି, ଚାଲ ଆମ ରାଜମାତକୁ ଚାଲିଯିବା। ସତରେ ଅଜୟ? ହଁ ରାଜକୁମାରୀ। ମୋତେ ନେଇକି ଯିବ? ହଁ ତାହେଲେ ଯିବା। ଯିବା। କଣ ହେଲା କି ମାମୁ? ଛେନାଗୁଡ଼ ହେଲା ଛେନାଗୁଡ଼। ତୁମେ କଣ କହୁଛ ମାମୁ? ମୁଁ କିଛି ବି ବୁଝିପାରୁନି। ଅଜୟ ମାମୁ, ଆରେ ତୁ ହେଇଛୁ ରାଜପୁତ୍ର। ହଁ, ତୁ ଯଦି ଏମିତି କାମ କରିବୁ ତାହେଲେ ପ୍ରଜାମାନେ କଣ କହିବେ? କଣ କହିବେ? ଆରେ ତୋ ପିତା ପାଖକୁ ଯାଇ ସୈନ୍ୟ ସାମନ୍ତ ଧରି ବାଜା ବଜାଇ ତୋ ବାଘରେ ଟିକେ ଡ୍ୟାନ୍ସ କରିବି ସ୍ୱପ୍ନ ଦେଖିଥିଲି। ଏ କଥା ଯଦି ତୋ ପିତାକୁ ନ କହିବୁ ତାହେଲେ କଥାଟା ଭଲ ହେବ ନାହିଁ। ସତରେ ରାଜକୁମାରୀ, ମାମୁ ଠିକ କହୁଛନ୍ତି। ମୁଁ ମୋ ରାଜ୍ୟକୁ ଯାଇ ମୋ ପିତାମାତାଙ୍କୁ କହି ତୁମକୁ ବାହା ହୋଇ ମୋ ସାଥିରେ ନେଇଯିବି ରାଜକୁମାରୀ। ସତରେ ଅଜୟ, ତୁମେ ମୋତେ ଛାଡ଼ିକି ଏକା ଚାଲିଯିବ? ହଁ ରାଜକୁମାରୀ, ମୁଁ ତୁମକୁ ମୋ ସାଥିରେ ନେଇଯିବି। ଏ ସତରେ ଆସିବ ତ? ହଁ ରାଜକୁମାରୀ, ତୁମ ଆସିବା କଥାକୁ ମୁଁ ଅପେକ୍ଷା କରି ରହିବି। କହିଲେ ପୁରା ଅଜୟ, ଚାଲ ଏତେ ଶୀଘ୍ର ଯିବା। ସାଥିରେ।
କଣ ସତରେ ଆସିବ? ତୁମ ବିନା ମୁଁ କେମିତି ବଞ୍ଚିବି ଅଜୟ? ଏ ଭୁଲି ନ ଯିବ ଅଜୟ ଅଛୁଦାଣ୍ଡ ହିଲା ପ୍ରେମ କାହାଣୀ ଅଛୁଦାଣ୍ଡ ହିଲା ପ୍ରେମ କାହାଣୀ।